बसेଇବା କଡ଼ା ରସୁଣ ଧୋଇକି ଛଡ଼େଇ ଦେବା। କଡ଼ା ବସିବ, କଡ଼ା ବସିଲା ଶାଗ ସିଝିଗଲେ ରସୁଣ ଫୁଟା ହେବ। ଲୁଣ ପଡ଼ିବ, ବର୍ତ୍ତମାନ ଲୁଣ ହେଲା। ଲୁଣ ଧୋଇ ଛେଚିବା। ରସୁଣ ଧୋଇକି ଛେଚା ସରିଗଲା, ଏବେ ଫୁଟେଇବି। ଏବେ ଶାଗ ବାହାର କରିବା, ଲଙ୍କା ବଟା ପକେଇକି ଫୁଟେଇବା। ସୋରିଷ ତେଲ ପକାଇବା। ଗୋଟା ଲଙ୍କା ପଡ଼ିବ, ଗୋଟା ଲଙ୍କା ପଡ଼ିଲା। ଏବେ ଫୁଟଣ ପକାଇବା। ଏବେ ରସୁଣ ଛେଚା ପକାଇବା, ରସୁଣ ଛେଚା ପକାଇବା। ଏବେ ସିଝା ଶାଗ ପଡ଼ିବ। ଶାଗ ହେଇଗଲା, ଓହ୍ଲେଇବା। ଏବେ ଶାଗ ହେଇଗଲା, ଓହ୍ଲେଇବା। ବାସି ପଖାଳ ଗରମ ଗରମ ଖାଇବା।